ପାଖରେ। ମୋ ଜୀବନଟା ଏମିତି ଭୁଲ ଭାଲ ହେଇଯାଇଛି ଯେ ଆଉ ଯେତେ ଚେଷ୍ଟା କଲେ ବି ଠିକ ହେଇପାରିବନି, କେବେ ବି ଠିକ ହେଇପାରିବନି। ତାକୁ ଏ ମୁଁ କେମିତି ଦେଖେଇବି? ଆଉ ସେ ମୋର ବୋଲି ମୁଁ ତାକୁ କେମିତି ପରିଚୟ ଦେବି? ତାଙ୍କୁ ମୁହଁ ଦେଖେଇ ପାରିବିନି କି ତାଙ୍କର ବୋଲି ମୁଁ ପରିଚୟ ଦେଇ ପାରିବିନି, ତାହେଲେ ମୁଁ ବଞ୍ଚିବି କେମିତି? କେମିତି ରହିବି? ତୁ ସବୁଦିନ ପାଇଁ ଏଇ ଘରେ ରହିବୁ। କେମିତି ରହିବି? ମାଟି ହାଣ୍ଡି ଥରେ ମାରା ହେଇଗଲା ପରେ ତାକୁ ବାରିପଟେ ତାକୁ କଣ ଆଉ ଥରେ ଜଣେ ବସେ ହେଇଗଲା ପରେ ଆମ ରାଜ ନା ଏମ୍ବିଏ ପାସ୍ କରିଛି, ଆଉ ତାପରେ ଆମର କିଛି ଅସୁବିଧା ହବନି। ଆମ ରାଜ ଆଉ ରୋହନ ମିଶି ମା କଣ ହେଇଛି? ତୁ କିଛି କରୁଛେ ମାମୁ? ତମେ ସବୁ ଚୁପଚାପ ଏଠି ହେଇଛ? ଆରେ କଣ ହେଇଛି? କଣ ହେଇଛି ମାମୁ? କି ପ୍ରମାଣ? ଆରେ କୋଉ ପ୍ରମାଣ କଥା କହୁଛ? କିଛି ପଚାରୁନି ମତେ। ମୁଁ କିଛି ବି କହିପାରିବିନି, କିଛି କହିପାରିବିନି। ମୁଁ ସବୁ ଜାଣି ଶୁଣି ଯଦି ତମେ ଏମିତି ଅଭିନୟ କରିବ ତାହେଲେ ମୁଁ ତମକୁ କେମିତି ବୁଝେଇବି? ସଙ୍ଗୀତା ଏ କଣ କହୁଛି? ଏ ମା ତୁ କାନ୍ଦୁଛୁ? ଚରିତ୍ରହୀନ କୁଳଙ୍ଗା। ଆରେ ଏମିତି ଗୋଟେ ଭୁଲ କରିଥିଲି ବୋଲି ଚୌଧୁରୀ ପରିବାରର ମତେ ତାଙ୍କ ଘର ଛାଡ଼ି ଆସିବାକୁ ଆଉ ଆଜି ମତେ ଗୋଟିଏ ଛାଡ଼ି ଚାଲିଯିବାକୁ ପଡ଼ିବ। ଆରେ ଆଉ କାହିଁ ଛାଡ? ମତେ ମାରିଦିଏ ମତେ, ଆରେ ମାରିଦେ ମତେ। କଣ ସବୁ କହି ଯାଉଛୁ? ଆଉ କଣ କିଛି ପଚାରିଲା ମତେ? ଆରେ ଫସଲର ବାଡ଼ ହୋଇଛନ୍ତି, ପ୍ରମାଣ କରିସାରିଲା ପରେ ପ୍ରମାଣ? ଆରେ କି ପ୍ରମାଣ? କି କଥା ମତେ କହୁଛ? ଆରେ କି କଥା ମତେ କହୁଛ ତମେ? ଆରେ କୋଉ କଥା କହିବି ମୁଁ ତତେ? ଆରେ କୋଉ କଥା ତୁ ଜାଣିବୁ ଯେ ମୁଁ ତତେ ଏ କଥା କହିବି? ମାମୁ ମୁଁ ତମ ହାତ ଯୋଡୁଛି, ମୁଁ ତମ ଗର୍ଦ୍ଦାନ କରୁଛି। କଣ କୁହ ମାମୁ? ସତ କଥା ମତେ କୁହ। ଏ ସାତ ମୋର ମୁଁ ପିନ୍ଧିଥିଲି। ଏ ସାତ ମୋର ମୁଁ ପିନ୍ଧିଥିଲି। ଏଇ ଟିକି ଆଗରୁ ମୁଁ ତାକୁ ଧୋଇ ଦେଇ ଆସିଥିଲି। আরে কেমিতি তু একটা বড় কাম কলু? আমার ঠিক চিন্তা কলুনি সে রোহন কথা। দরকার নাই, ମୋ ଜୀବନରେ ମତେ ସବୁ କିଛି ମିଳିଗଲା। ଗୋଟେ କଳଙ୍କିର ପରିଚୟ ଦେଇ ମୁଁ କେମିତି ବଞ୍ଚିବି? दुनिया मत कहीं कर सुन ले तू मत ठीक चली जो এই তো সামনেটা কত টাটা দেখলে কিছু আপনি तू मत ठीक तू मत ভালো করে চলি जो ए बोलता कहां पर करे बोल तो की चाहिए पुलिस को कहां पर करे बोलता वाह सदा छोड़ा ए दुनिया रे क्या कुछ चिन्हने की चाहिए कौन सी मती पर टिक्के की नमूने
ତୁ କେମିତି ବିଶ୍ୱାସ କଲୁ ବା କେମିତି ବିଶ୍ୱାସ କେମିତି କେମିତି ମୁଁ ତତେ ଅବିଶ୍ୱାସ କରିଥାନ୍ତି ଗୋଟେ ଅନ୍ଧୁଣୀ ଝିଅକୁ ଯୋଉ ପ୍ରମାଣ ଦେଇଥିଲା ସେଇଟା କଣ ସବୁ କିଛି ନୁହଁ ଏ ସଙ୍ଗୀତ ତମେ କେବେ ମୁଁ ତମ ସହିତ ଏ ପାପ କାମ କରିବି ବୋଲି ମୁଁ କରିକରି ତମେ ବିଶ୍ୱାସ କରିବ ମୁଁ ତମ ସହିତ ଏ ପାପ କାମ କରିବି ବୋଲି ଠିକ ଅଛି ତମେ କେବେ ଦେଖିବ ଆସିବ ତୁ ମରିଯା ତୁ ମରିଗଲେ ମୁଁ ବିଶ୍ୱାସ କରିବି ମୁଁ ତମ ସହିତ ଏ କାମ କରିବି ନାଇଁ ମୁଁ କିଛି କରିପାରିବିନି କିଛି କରିପାରିବିନି ମୁଁ କିଛି କରିପାରିବିନି ଆରେ ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୁଁ ତମ ରୋହନ ପାଖରେ ଠିଆ ହେଇପାରିବିନି ତାକୁ ଟିକେ ତୁ ଆମେ ଦେଖି ପାରିବି ଠିକ ହବ ମୁଁ ଆତ୍ମତ୍ୟାଗ ଦେବି ଆତ୍ମତ୍ୟାଗ ଦେବି ମତେ କିଛି ପଚାରିଲା ଆରେ ମୁଁ କହୁଛ କିଛି କହିପାରିବିନି ତୋ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ଆରେ କେମିତି ତୁ ଏତେ ବଡ କାମ କଲୁ ମୋର ଟିକେ ଚିନ୍ତା କଲୁନି ସେ ରୋହନ କଥା ଦରକାର ନାହିଁ ଏଗୁଳି ବସିବାର ଫଳଟା ମୁଁ ପାଇଗଲି ମୋ ଜୀବନରେ ମତେ ସବୁ କିଛି ମିଳିଗଲା ଗୋଟେ କଳଙ୍କିର ପରିଚୟ ନେଇ ମୁଁ କେମିତି ବଞ୍ଚିବି ଦୁନିଆରେ ମତେ ଲଗେଇ ଏ ଦୁନିଆର ମତେ କେହି ନଥିଲେ ବି ତୁ ମତେ ଠିକ ଚିହ୍ନିଛୁ ଏଇଠି ସାମନାଟା କରିବ ଟାଟା ଦେଖିଲେ କିଛି ତୁ ମତେ ଠିକ ବୁଝିଛୁ ତୁ ମତେ ଭଲ ଭାବରେ ଚାଲିଛୁ ଏ ମନଟା କାହା ପାଖରେ ମୁଁ ଅଧକି ଯାଇଛି ମୁଁ ନିଜକୁ କାହା ପାଖରେ ବନ୍ଧାମୁଖି ଦେଇଛି ସଦା ଛଡ଼ା ଏ ଦୁନିଆରେ ମୁଁ କାହାକୁ ଚିହ୍ନିନି କି ଜାଣିନି କୋଉ ଝିଅ ପ୍ରତି ମୋର ଟିକେ ବି ନମୁନାନି ତୁ କେମିତି ବିଶ୍ୱାସ କଲୁ ବା କେମିତି କେମିତି ମୁଁ ତତେ ଅବିଶ୍ୱାସ କରିଥାନ୍ତି ଗୋଟେ ଅନ୍ଧୁଣୀ ଝିଅକୁ ଯୋଉ ପ୍ରମାଣ ଦେଇଥିଲା ସେଇଟା କଣ ସବୁ କିଛି ନୁହଁ ଏ ସଙ୍ଗୀତ ତମେ କେବେ ମୁଁ ତମ ସହିତ ଏ ପାପ କାମ କରିବି ବୋଲି ଠିକ ଅଛି ମୁଁ କରିକରି ତମେ ବିଶ୍ୱାସ କରିବ ମୁଁ ତମ ସହିତ ଏ ପାପ କାମ କରିବି ବୋଲି ଠିକ ଅଛି ତମେ କେବେ ଦେଖିବ ଆସିବ ତୁ ମରିଯା ତୁ ମରିଗଲେ ମୁଁ ବିଶ୍ୱାସ କରିବି ମୁଁ ତମ ସହିତ ଏ କାମ କରିବି ନାଇଁ ମୁଁ କିଛି କରିପାରିବିନି କିଛି କରିପାରିବିନି ମୁଁ କିଛି କରିପାରିବିନି ଆରେ ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୁଁ ତମ ରୋହନ ପାଖରେ ଠିଆ ହେଇପାରିବିନି ତାକୁ ଟିକେ ତୁ ଆମେ ଦେଖି ପାରିବି ଠିକ ହବ ମୁଁ ଆତ୍ମତ୍ୟାଗ ଦେବି ଆତ୍ମତ୍ୟାଗ ଦେବି ମତେ କିଛି ପଚାରିଲା ଆରେ ମୁଁ କହୁଛ କିଛି କହିପାରିବିନି ତୋ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ଆରେ ରୋହନ ସୁଚିତାକୁ ଭଲ ପାଉଥିଲା ଆରେ ଅନ୍ଧୁଣୀ ହେଲେ ବି ତାକୁ ସେ ବିବାହ କରିଥାନ୍ତା ହେଲେ ମୋ ଭାଇ କେବେ ବି ଏକ ସ୍ତ୍ରୀର ଅଧିକାର ଦେଇପାରିବେନି ତୁ କିଛି କହିପାରିବନି ତୁ କିଛି କହିପାରିବନି କିଛି ଶୁଣିବେନି ମୁଁ ଚାଲି ଯା ଏଥର ମୁଣ୍ଡ ଉପରେ ତୁ ଚାଲି ଯା ଆରେ ମୁଁ ଏ ଘରେ କିଏ ଆରେ ଶିବା ମୋର ଭାଇ କିଏ ଯେ ମୁଁ ଏ କଥାରେ ମୁଣ୍ଡ ପୁରେଇବି ଶିବା କଣ ମୋ ନିଜ ଭାଇ ଯେ ଏତେ ବଡ ବିପଦରେ ପଡିଛି ମୁଁ ତାକୁ ବଞ୍ଚେଇବି ମୁଁ ଏ ଘରର କିଏ ମୁଁ କଣ ପାଇଁ ମୁଣ୍ଡ ପୁରେଇବି